ব্যাস। ମାନେ ଘାଣ୍ଟିଆ ଗୋଟେ ଅଲଗା ଲାଗୁଛି, କ'ଣ କରିବା। ଟିକେ 2 ମିନିଟ୍ ଘୋଡ଼େଇଦେବା, ଘୋଡ଼ିଲେ ସେ ଜଲ୍ଦି ସିଝିଯିବ ଶାଗଟା। ଆଉ କାଲି ବାହୁଡ଼ା ରଥଯାତ୍ରା। ଆଜି ତାରିଖ କେତେ ଅଛି ଭାଇ? ଆଜି ଡେଟ୍ କେତେ? ଆଜି ଡେଟ୍ କେତେ ଅଛି? ଆଜି ବର୍ଷା ହେଲେ ବାହୁଡ଼ା ଯାତ୍ରା କାଲି ଗଲା 27, 28, 29, 30, 1, 2, 3, 4, 5, 6। ହଁ, ବାହୁଡ଼ା ଯାତ୍ରା କାଲି ଗଲା ପରା। ପଇସା ମିସ୍ତ୍ରୀ ପଇସା ଛାଡ଼ିଲା। ଭାଇ ମୋ ଭାଇ